আমার পিঠা হয়েছে। আৰু এই যে দেখন্তু এই যে মই ভনী পিঠা কৰিছো মই আপোনাক সে পিঠা কৰিব মই দেখাই দিম আপোনাক কোন কিলো তো কোন কিলো ଆମ ଟାଇଟଲ ବାରି ବୋଲି ସେ କହିଲା ଆମ ଆଡେ ମୋ ଶାଶୁଘର ଆଡେ ଭଣ୍ଡାରୀକୁ ଭଣ୍ଡରୁଣୀ କହନ୍ତି ଭଣ୍ଡାରୀ କହନ୍ତି ସରି ଭଣ୍ଡାରୀ ସେଇଥିପାଇଁ ମେଲଟା କଣ ମେଲଟାକୁ ଫିମେଲ କରିଦେଲା ଭଣ୍ଡରୁଣୀ ତରକାରୀ କରିଛି ଗପ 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 ବିନା ଫୁଟୁଛି ଆଉ ଏପଟେ ସେ କହିଲା ମୁଁ ଏମିତି ପିଠା କରିବି ବିରି ଅଧିକା ହେଇଯାଇଛି ପିଠିଟା ପିଠାରେ ମାନେ ନଉଟୁନି ଭଲରେ ଠିକ ସେ ଅଧିକ ପିଠା କରୁଛି ମୁଁ ଦେଖୁଛି ଦେଖୁଛୁ ଇ ସୁନ୍ଦିଆ ପିଠା ଆଉ ଏଇଠି ଆମର ସିଆଡ଼େ ମୋ ସାଙ୍ଗ ଭଉଣୀ ସାଙ୍ଗ ଭଉଣୀ ଧରିକା ଭିଡ଼ିଓ କରୁଛି ଏସ୍କି ପିଠାଲେ ଆଉ ଏବେ ଆମେ ଚାଲିଲୁ ଭାଇ ଭଉଣୀ ତିନି ଜଣ ସାରା ଚାଉମିନ ଖାଇବୁ ଏଇଠି ଇଏ ଖାଉଛି ଦେଖି ତୋ ମୋଟା ବପା ଦେଖି ତୋର ଏଇଟା ଦାନ୍ତ କିଲେଇବୁ ଏଇଠି ଆମ ଚାଉମିନ ଖାଇବୁ ଛାଡ଼ା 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 ଚାଉମିନ ଆଛ କିଏ ଖାଇବ ଆମେ ଚାଲିଲୁ ଏବେ ପୁଣି ରିଟର୍ନ କଟକ ଆଉ ଦେଖନ୍ତୁ ଏଇପଟେ ସାରା ଜଙ୍ଗଲ ହିଁ ଜଙ୍ଗଲ ମଝିରେ ରାସ୍ତା ଆଉ ସମସ୍ତେ ମାଆ ଭାରି ମନ ଦୁଃଖ କରୁଥିଲା ଝିଅ ସମସ୍ତେ ମନ ଦୁଃଖ କରୁଥିଲେ ବାକି ଘରୁ ଆସିବାକୁ ପଡ଼ିଲା ଆଉ କ'ଣ କରିବୁ ନହେଲେ ତ ଆମେ ବାତି ପାଟି ଆମେ କ'ଣ କରିବୁ ବାତି ତ ହେଉଛି ଆମର ମାଆର ବାପାର ଭାରି ଇଚ୍ଛା ଥିଲା ଆମ ଝିଅ ବି ଆସିନି ଏବେ ଘରୁ ଆମେ 25 କିଲୋମିଟର ଆସିଛୁ ଏଠି ଝିଅ ଏକା ବାନ୍ତି କରୁଛନ୍ତି ଆଉ ସ୍କୁଟିରେ ଆସିଲେ ବି ଛୁଆମାନଙ୍କର ବାନ୍ତି ହେଉଛି ଆଉ କ'ଣ କରିବୁ ଆଉ ମୋତେ ବି ଟିକିଏ ଥଣ୍ଡା ହେଇଯାଇଛି
ସେଇଥିପାଇଁ ଟିକେ ଦେହଟା ଭଲ ଲାଗୁନି। ଆହୁରି ବାଟ ରହିଲାଣି, କେତେ ବାଟ କଟକ ଯିବୁ, ମାନେ ଆଠ ମଲ୍ଲିକରୁ କଟକ ଯିବାଟା ସ୍କୁଟିରେ ବହୁତ ମାନେ କଷ୍ଟ ଲାଗିଲା। ଏଠି ହେଲେ ମାନେ ଆମେ ଘର ପାଖାପାଖି ପହଞ୍ଚି ଗଲୁଣି, ଘରୁ ଆଉ ଘରକୁ ପହଞ୍ଚିବାକୁ ଆଉ 40 କିଲୋମିଟର ଖଣ୍ଡେ ଅଛି। ଏଠି ରେଷ୍ଟୁରାଣ୍ଟରେ ଆମେ ଟିକେ 1:30 ଟାଇମ୍ ହେଇଯାଇଥିଲା, ଆମେ ଖାଇବା ପାଇଁ ପଳେଇ ଆସିଲୁ ଆଉ ବହୁତ ଭଲ ଲାଗିଲା ବି ଖାଇକିନା। ମାନେ ଛୁଆମାନଙ୍କୁ ବହୁତ ଭୋକ ହୋଇଥିଲା, ଠିକ୍ ଖାଇବା ସମୟରେ ଆମେ ଖାଇଛୁ ଆଉ ଖାଇଲୁ। ଚିକେନ୍ ମଗାଇଥିଲୁ ଆଉ ଚିଙ୍ଗୁଡ଼ି ମଗାଇଥିଲୁ ଆଉ ଡାଲ ଫ୍ରାଏ ଗୋଟେ ମଗାଇଥିଲୁ। ଜଷ୍ଟ ମାନେ ବାନ୍ତି ହୋଇଥିଲା, କିଛି ଭଲ ଲାଗୁନଥିଲା। ଆଉ ସବୁ ମାନେ ପାମ୍ପଡ଼ ସାଲାଡ଼ ବି ମଗାଇଥିଲୁ, ମାନେ ମସଲା ପାମ୍ପଡ଼ ଗୋଟେ ମଗାଇଥିଲୁ, ଏମିତି ସବୁ ମଗାଇଥିଲୁ। ବାକି ବାନ୍ତି ଫାନ୍ତି ହୋଇକିନା କିଛି ଭଲ ଲାଗୁନଥିଲା। ଭେଜ୍ର ବି ବହୁତ କିଛି ଆଇଟମ୍ ଥିଲା, କିଛି ଭଲ ଲାଗିଲାନି। ଆଉ କ'ଣ କରିବା, ଏମିତି ବହୁତ କଷ୍ଟରେ ଘରକୁ ପହଞ୍ଚିଲୁ। ଆଉ ମୁଁ ଭଏସ୍ ଓଭର ଦେଇଥିଲି, ସବୁଠେ ମାନେ କଥା ହେବାକୁ ଠିକ୍ ଲାଗେନି, ସେଥିପାଇଁ ମୁଁ ଭଏସ୍ ଓଭର ଦେଇଦେଇଥିଲି। ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖିଦେଇଥିଲି। ଏକରେ ତ ବାନ୍ତି ଫାନ୍ତି ଛୁଆମାନଙ୍କର ହେଇକିନା ହାଲତ ପୁରା ଖରାପ ହୋଇଯାଇଥିଲା, ଆଉ ସେଇଥିପାଇଁ ବୋଲି ବଡ଼ ଝିଅ ଜମା କିଛି ଖାଇଲାନି। ସାନ ଝିଅ ଯାହା ହେଲେ ଟିକେ ଖାଇଲା, ବଡ଼ ଝିଅ ଜମା କିଛି ଖାଇନି, ତା ଦେହଟା ପୁରା ଖରାପ ହୋଇଯାଇଥିଲା। ପୁଣି ଆଉ ଥରେ ଆମେ ନେକ୍ସଟ ଟାଇମ୍ ଯିବୁ ଘରକୁ। ଆଉ ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଆମ ଗାଁ। ଆଉ ଯାଇଥିଲି ଭଲ, ମାନେ ବାନ୍ତି ବାନ୍ତି ହେଉଛି, ସେଇଥିପାଇଁ ମୁଁ କିଛି ଦେଖେଇ ପାରିଲିନି ଠିକ୍ରେ। ଆଉ ଆଉ କ'ଣ କରିବି, ଆଉ ଆପଣମାନେ ଏମିତି ଦେଖନ୍ତୁ, ଆଉ କିଛି ଭିଡ଼ିଓରେ କିଛି ବି ଭଲ ମାନେ ସେମିତି ନାହିଁ। ଆଉ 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 କ'ଣ ଆଉ କିଛି କରିବି, ମୁଁ ଭିଡ଼ିଓ ବି ଆଣିପାରିବି, ଆପଣମାନେ ମୋତେ ଖରାପ ଭାବୁଥିବେ। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଗୋଟେ ରେଷ୍ଟୁରାଣ୍ଟର ବାହାରଟା, ଆଉ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ବଡ଼ ଝିଅ, ଟୋଟାଲ କିଛି ଖାଇଲାନି, ଭଲ ଲାଗିଲାନି ଜମା। ଆଖୁ ରସ ବି ବାଟରେ ପିଇଲୁ, ଖାଇଲାନି, ଯାହା ଖାଇଲେ ବାନ୍ତି କଲା। ଆଉ ବାବା ଯିବାର ନାହିଁ ଗାଡ଼ିରେ, ଟ୍ରେନ୍ ଛଡ଼ା ଆଉ କେଉଁଥିରେ ଯିବାର ନାହିଁ। ଛୁଆମାନେ ମୋର ବାନ୍ତି ଫାନ୍ତି କରିନା, ଅବସ୍ଥା ପୁରା ସାଙ୍ଘାତିକ ହେଇଗଲାଣି। ସେଇଥିପାଇଁ ଆମେ କୁଆଡ଼େ ଟିକେ ବୁଲି ବି ଯାଇପାରୁନୁ ଗାଡ଼ିରେ ଗଲେ, ମୋର ବାନ୍ତି, ଛୁଆମାନଙ୍କର ବାନ୍ତି, ଏମାନଙ୍କର ବାଇକ୍ରେ ବି ଆସିଲେ ବାନ୍ତି ହେଉଛି। ଆଉ କ'ଣ କରିବୁ, ଆଉ ଆଉ କୁଆଡ଼େ ଯିବାର ନାହିଁ, ଟ୍ରେନ୍ରେ ହିଁ ଯୁଆଡ଼େ ଯିବୁ, ସେଇଥିପାଇଁ ଆମେ କୁଆଡ଼େ ଯାଇପାରୁନୁ କି କିଛି ନାହିଁ। ଏଠି ଚିକେନ୍ କନ୍ଦୁରୀ ବୋଧେ ପୋଡ଼ା ଚାଲିଛି ବୋଧେ ନା କ'ଣ, ମୁଁ ଠିକ୍ସେ ଦେଖିପାରିଲିନି, ଆଉ ପଳେଇ ଆସିଲୁ। ଆଉ ଚାଲନ୍ତୁ ଘରକୁ ରିଟର୍ନ କରିବା, ଝିଅ କା ବହୁତ ଥକି ଯାଉଥିଲେ, ବଡ଼ ଝିଅ ତ ପୁରା ଝାଇଆ ହୋଇଯାଇଥିଲା। ଆଉ ଚାଲନ୍ତୁ ଘରକୁ ଯିବା, ମୋ ଛୁଆ ପୁରା ହାଲତ ଦେଖନ୍ତୁ କେମିତି ଝାଇଆ ହୋଇଗଲାଣି ଛୁଆ ମୋର। ଆଉ ଏଇଠି ଆମେ ଖାଇଦେଲୁ ପ୍ରନ୍ ଚିକେନ୍ ରାଇସ୍ ଉଇଥ୍ରେ, ଆଉ ଗୋଟେ ଭଜା ଥିଲା, କମ୍ପଲସରି ଗୋଟେ ଭଜା ଥିଲା, ଆଉ ଗୋଟେ ସାଲାଡ଼, ପାମ୍ପଡ଼। ଛୁଆମାନଙ୍କୁ ଥଣ୍ଡା ହେଇଛି ବୋଲି କୋଲ୍ଡ ଡ୍ରିଙ୍କ୍ସ ପିଇଲୁନି, ମସଲା ଦେଖ ମୁଁ ବହୁତ ଖାଇଦେଲି, ଆଉ ଛୁଆମାନଙ୍କର ଖାଲି ନାକରୁ ବୋହୁଛି, ସେଇଥିପାଇଁ ବୋଲି ମୋତେ ବି ଟିକେ ଘରେ ଯାଇକିନା ଗାଧୋଇ ପାଣି ଦେଇଛି। ଏ ପାଣି ସେ ପାଣି ହେଇଗଲା, ଟିକେ ଗାଧୋଇ ଦେଲା, ଟିକେ ଥଣ୍ଡା ହେଇଯାଉଛି, ଭଲ ଲାଗୁନି ଜ୍ୱର ଜ୍ୱର, ସେଇଥିପାଇଁ ଆମ ଛୁଆ ଦୁଇ ଜଣ ବାନ୍ତି କରି କରି ଅଣାଇଛି, ଆଉ ଝିଅ ପୁଚୁ ଟିକେ ପୁଚୁ ଟିକେ ଖାଇଛି ଟିକେ, ମୋର ଏଇ ଝିଅ ଖାଇନି ଜମା ଖାଇନି, ଦେଖୁନା କେମିତି ବସିଛି ଗୋଟେ ଛୁଆ ବେବି, ଗୋଟେ ବିନା କିଛି ଖାଇନି। ଆଉ ଆମେ ଚାଲୁ ଏଇନା ଘଣ୍ଟାଟେ ଲାଗିବ ଘରକୁ ପହଞ୍ଚୁ ପହଞ୍ଚୁ, ଆଉ ଝିଅକୁ ଧରୁଛି ବୋଲି ମୁଁ ଭିଡ଼ିଓ କିଛି କରିପାରୁନି କି କିଛି ନାହିଁ, କାରଣ ଛୁଆଟାକୁ ଧରୁଛି ସ୍କୁଟିରେ, ଆଉ କେମିତି ଭିଡ଼ିଓ କରିବି କ'ଣ କରିବି। ଆଉ ଚାଲନ୍ତୁ ଯିବା ଘରେ ପହଞ୍ଚିକିନା ମୋ କଥା ହେଉଛି, ଆଉ ସତରେ ମାଆ କଥା, ମଣ୍ଟୁ କଥା, ମନି କଥା ବହୁତ ମନେ ପଡ଼ୁଛି, ମନେ ପଡ଼ିଲେ କାନ୍ଦ ଲାଗୁଛି। ମୋତେ ଟିକେ ଥଣ୍ଡା ହୋଇଯାଇଛି, ଭାରି ଇଚ୍ଛା ଥିଲା ଟିକେ ଥଣ୍ଡା ପିଇବା ପାଇଁ, ଯେହେତୁ ଥଣ୍ଡା ହୋଇଯାଇଛି ମସଲା କ୍ଲନ୍ ମସଲା କଡ଼ିଙ୍ଗ ପିଇବି, ମାନେ ସୋଦା ଗୋଟେ ଦେବା ପଡ଼ିବ। ହଉ ଚାଲନ୍ତୁ ଘରକୁ ଯାଇକି କଥା ଅଛି, ଟିକେ ମିଠା ନେଇଯିବା, ମିଠା ଟିକେ ଭଲ ମିଠା ଟିକେ ନେଇଯିବା ପଳେଇବା। ପୁରା ଖରାପ ହୋଇଗଲାଣି, ଅଠ ଘୋଡ଼ ଗୁରା ଶୁଖିଗଲାଣି ମୋର, ଆଉ ଛୁଆର ତ ହାଲତ କହିଲେ ଆଉ କିଛି ନାହିଁ ମୋ ଛୁଆର, ମୁଁ ଉପରେ ଚେମିତିଟା ହୋଇଗଲାଣି ପୁରା ଶୁଖି ଶାଖି ଗଲାଣି। କାଲି ତୁ ପୁଣି ସ୍କୁଲ ଯିବନି, କାଲି ସ୍କୁଲ ଆଉ କ'ଣ ପାଠ ପଢ଼ିବନି, ଆମେ 10:00ରୁ ବାହାରିକି ଆସିଲୁଣି, ଏଇନା ହେଲାଣି କେତେଟା
10টা হলানি কতটা এই বাপ্পা 3:30টা 4টা হব চলন্তু চলো হাই ফ্রেন্ড নমস্কার জয় জগন্নাথ আউ ফুনি বহু দিন পরে মানে 10 12 দিন পরে মু ফুনি ব্লগ করছি মানে দেহটা টিকে খারাপ ছিল ঘর আসলা মানে দেহ টিকে খারাপ ছিল সেইতেই ব্লগ করতে পার নতুলি আউ আজি গটে ব্লগ জিপ আজি গটে ব্লগ পোস্ট কর দেইছি আউ বহু দিন পরে ঘর আসিকিনা মু আপন মানে সঙ্গে কি কিছু কথা হইনি আউ ভাবিতেলি কিছু ঘরে পৌঁছে কিনা বাকি ঘরে সে যেদিন ঘর আসলে সেদিন রিটার্ন বললু সেইদিন মানে বহু দেহ খারাপ হয়েছিল ছুঁ মানে পুরো ভাঁতি ভাঁতি করিকিনা পুরা হালত খারাপ করে আর সেদিন বি মো দেহটা টিকি খারাপ হয়ে যাই ঘরকে যাই দেহ পা খারাপ হয়ে যাই আর সেইপাই মু ব্লগ বি করে পারিনি আজ এই ব্লগ করেদেলি এই ব্লগটা সেতরে আড করেদেবি আপন মানে দেখি নেবে কিছু কিছু ঘর আসলা বেড়ে সেমি কিছু ব্লগ মু করে পারিনি কারণ ছুঁ মানে বহু হইরা কলে হ্যাঁ আউ সেদিন ঘর আসলা বেড়ে ছুঁমানকে দেহ খারাপ হয়ে যাই আউ ব্লগ বি করা ভাল লাগলানি কিছু না এমনি তাপরে মতো থন্ডা হয়ে গলা জোরসে পুরা থন্ডা হয়ে যাই ছাড়ু নথিলা জমা আজি যাই থন্ডা টিকে টিকে অছি মানে সেমতি কিছু না দেহ ভাল লাগুছি বাকি এবে বহুত ভাল লাগুছি দুই তিন দিন হলানি আউ মোর এবে অধিকাংশ মানে টিকে দেহ খারাপ হলে মুন্ডটা মোর পুরা মুন্ড বিন্ধুছি এত যে মুন্ড বিন্ধুছি ফটাই দেছি আউ মু এই যে নখ রখিছি গোড় আঙ্গু গোড় নখ যে রখিছি গোড়টার মানে কোথাও ছুঁ মানে মারি মারি মানে কুদি কুদি তাকে পুরা নখ উপরে চড়ি চড়ি পুরা নখটা পুরা ডার্ক মানে পুরা ডার্ক ন মঝিটা পুরা মানে টিকে দাগ হলা ভেয়া হয়েছে নখটা পুরা পিডা হয়ে যাচ্ছে পিডা বাবা জোর মানে পিডা হয়েছে মানে পিডা এত জোর হয়েছে মানে চালি ঠিক সে পারি দর এই ভিডিওটিকে এই যে রক্ষা পাই অধারু মানে অধারু মানে কট করে রাখছি আপনার দেখবাকে পাইবে কালি আর ব্লগে দেখবাকে পাইবে যা বি অধা কিছু আছে অধা জায়গায় বহুত লম্বা ভিডিও হয়ে গেল সেইটা মতো কাটিয়া পাই পড়া মানে অপেক্ষা করি না থাকে কালি ব্লগে দেখবে কম আপনার মানে সঙ্গে কথা হয়েছিল সত্যি মতো বহুত ভালো লাগছে।